ଗତ କାଲି ଯେଭଳି ଭାବରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିଛି, ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ରେ ସମସ୍ତଙ୍କର ଭାଗ୍ୟ ଯଦି କହିବା ସିଜ୍ ହୋଇ ରହିସାରିଛି। ଏବଂ ମୁଁ ବର୍ତ୍ତମାନ ବିଜେପି କଲେଜରେ ଅଛି, ଯେଉଁଠିକି ଭୁବନେଶ୍ୱର ନିର୍ବାଚନ ସଂସଦୀୟ କ୍ଷେତ୍ର କୁହନ୍ତୁ ବା ପାଞ୍ଚଟି ନିର୍ବାଚନ ମଣ୍ଡଳୀର ଯେଉଁ ରହିଥିଲେ ନେତାମାନେ ତାଙ୍କର ଭୋଟ ସରିଥିବା ପରେ ଷ୍ଟ୍ରଙ୍ଗ ରୁମ୍ରେ ଭୋଟ ଏଗୁଡ଼ିକ ରହିଛି। କିଭଳି ଭାବରେ ରହିଛି ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। ଏଇ ହେଉଛି ବିଜେପି କଲେଜରେ CCTV ସର୍ଭିଲାନ୍ସ ଭିତରେ ରହିଛି ଏବଂ ପାଞ୍ଚଟି ଫ୍ଲୋର୍ରେ ପାଞ୍ଚଟି ଯାକ ନିର୍ବାଚନ ମଣ୍ଡଳୀର ଯେଉଁ EVM ମେସିନ୍ ଗୁଡ଼ିକ ରହିଛି ଆପଣ ଦୃଶ୍ୟ ଦେଖୁଛନ୍ତି। ଇଏ ହେଉଛି ବିଜେପି କଲେଜରେ ଷ୍ଟ୍ରଙ୍ଗ ରୁମ୍ରେ ଥିବା CCTVର ଦୃଶ୍ୟ, ଯେଉଁଠିକି ଫିଫ୍ଥ ଫ୍ଲୋର୍ରେ ଆମେ କହିବା ଏକାମ୍ର ଭୁବନେଶ୍ୱରର ନିର୍ବାଚନ ମଣ୍ଡଳୀର ଯେଉଁ EVM ମେସିନ୍ ଗୁଡ଼ିକ ଅଛି ସେଗୁଡ଼ିକ ରହିଛି। ଏବଂ ଜଟଣୀର ଯଦି ଦେଖୁଛେ ଜଟଣୀର ମଧ୍ୟ ରହିଛି ଫିଫ୍ଥ ଫ୍ଲୋର୍ରେ, କ୍ଷମା କରିବେ ଫୋର୍ଥ ଫ୍ଲୋର୍ରେ ରହିଛି ଏକାମ୍ର ଭୁବନେଶ୍ୱର। ଆପଣ ଷ୍ଟ୍ରଙ୍ଗ ରୁମ୍ର ଦୃଶ୍ୟ ଦେଖିପାରୁଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ପାଞ୍ଚ ପ୍ଲାଟୁନ୍ ପୋଲିସ ମଧ୍ୟ ବର୍ତ୍ତମାନ ମୁତୟନ ହୋଇଛନ୍ତି। ଏବଂ ତା ସହିତ ଆମେ ଯଦି କହିବା ଗତକାଲି ଯେତେବେଳେ ସରିଥିଲା ଏବଂ CCTV ସର୍ଭିଲାନ୍ସରେ ଏସବୁଗୁଡ଼ିକ ରହିଛି। ଏବଂ ଅନ୍ୟପଟେ ଆମେ ଯଦି ଦେଖୁଛେ ଏକାମ୍ର ଉତ୍ତର, ମଧ୍ୟ, ଜୟଦେବ, ଜଟଣୀ ଏ ସମସ୍ତ ନିର୍ବାଚନ ମଣ୍ଡଳୀର EVM ମେସିନ୍ ଗୁଡ଼ିକ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍କୁ ଅଣାଯାଉଛି। ଦୃଶ୍ୟ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନ୍ ସଞ୍ଜୀବଙ୍କୁ ମଧ୍ୟ କହିବି ଆପଣଙ୍କୁ ଦେଖାଇବେ। ଇଏ ହେଉଛି ବିଜେପି କଲେଜର ଆର୍ଟ୍ସ ଡିପାର୍ଟମେଣ୍ଟର ବ୍ଲକ୍, ଯେଉଁଠିକି EVM ମେସିନ୍ ଗୁଡ଼ିକ ଆସୁଛି ଆପଣ ଦେଖିପାରୁଥିବେ। ଏବଂ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଭିତରେ EVM ମେସିନ୍ ଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍କୁ ଅଣାଯାଉଛି। ଏବଂ ଏଠି ଯେଉଁଠି ଆମେ ଦେଖୁଛେ ପାଞ୍ଚ ପ୍ଲାଟୁନ୍ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଏବଂ ଏହି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାରେ କାଲି ଯଦି ଆମେ ଦେଖୁଥିଲେ ଯେଉଁ ନିର୍ବାଚନ ମଣ୍ଡଳୀଗୁଡ଼ିକ ରହିଛି ଭୁବନେଶ୍ୱର ଅନ୍ତର୍ଗତ ଯେଉଁ ପାଞ୍ଚଟି ନିର୍ବାଚନ ମଣ୍ଡଳୀ ରହିଛି, ପାଞ୍ଚଟି ଯାକ ନିର୍ବାଚନ ମଣ୍ଡଳୀର ଇଲେକ୍ସନ୍ ସରିଥିଲା ଏବଂ ପରବର୍ତ୍ତୀ ସମୟରେ EVM ମେସିନ୍ ଗୁଡ଼ିକୁ ସୁରକ୍ଷିତ ଭାବରେ ବିଜେପି ଅଟୋନମସ୍ କଲେଜର ଯେଉଁ ଆର୍ଟ୍ସ ବ୍ଲକ୍ ରହିଛି ଏହି ଆର୍ଟ୍ସ ବ୍ଲକ୍କୁ ଅଣାଯାଉଛି। ଏବଂ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି, ଏହି ବ୍ଲକ୍ରେ ପାଞ୍ଚଟି ଫ୍ଲୋର୍ ରହିଛି, ପାଞ୍ଚଟି ଫ୍ଲୋର୍ରେ ପାଞ୍ଚଟି ଯାକ ନିର୍ବାଚନ ମଣ୍ଡଳୀର ଯେଉଁ ରହିଛନ୍ତି ପ୍ରାର୍ଥୀମାନେ ରହିଛନ୍ତି, ଯାହା ଭୋଟ୍ ଗଣତି ସରିଛି, EVM ମେସିନ୍ ଗୁଡ଼ିକୁ କିଭଳି ଭାବରେ ସୁରକ୍ଷିତ ଭାବରେ ନିଆଯାଉଛି ଏବଂ ଯେଉଁଭଳି ଭାବରେ କାଉଣ୍ଟିଂ ମଧ୍ୟ ରହିଛି, କାଉଣ୍ଟିଂ ପୂର୍ବରୁ ସୁରକ୍ଷିତ ଭାବରେ କେମିତି ରହିପାରିବ, ତା ସହିତ CCTV ସର୍ଭିଲାନ୍ସ ସହିତ ପାଞ୍ଚ ପ୍ଲାଟୁନ୍ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।